साटे परिचय देव ମୁଁ ପ୍ରଶାନ୍ତ କୁମାର ସ୍ୱାଇଁ କଟକ ଜିଲ୍ଲାର ଅଣାନୁଷ୍ଠାନିକ ଶିକ୍ଷକ ସଂଘର ସଭାପତି। ଆମେ ନିଆଳି କଣ୍ଟାପଡ଼ା ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଜୟଦେବ ପୀଠ ସ୍ଥରେ ଗୋଟେ ବୈଠକ କରୁଛୁ, ଯେଉଁଟାକି ଆମେ ସରକାର ଆମର ଗୋଟେ 14/11/25ରେ ସବୁ ଡିଓ ମାନଙ୍କୁ ବର୍ତ୍ତମାନ ପ୍ରେଜେଣ୍ଟ ଲିଷ୍ଟ ମାଗିଥିବାରୁ ସରକାରଙ୍କୁ ଧନ୍ୟବାଦ ଦେବା ସହିତ ଆମର ସ୍ଥାୟୀ ନିଯୁକ୍ତି ସରକାରଙ୍କ ପାଖରେ ଦାବି ରହିବ। ସକାଳେ ଅଣାନୁଷ୍ଠାନିକ ମହାସଂଘର ସେକ୍ରେଟାରୀ। ଏଠି ମ୍ୟାଡ଼ାମ୍ କ'ଣ ପାଇଁ ଆସିଛନ୍ତି ଏଠି? ଏବେ ଆମେ ଗୋଟେ କଣ୍ଟାପଡ଼ା ବ୍ଲକ, କଟକ ଜିଲ୍ଲାର କଣ୍ଟାପଡ଼ା ବ୍ଲକ ଓ ନିଆଳି ବ୍ଲକ ଏକତ୍ରିତ ହେଇଛୁ। କାହିଁକିନା ସରକାର ଆମକୁ ଗତ 14/11/25ରେ ପ୍ରେଜେଣ୍ଟ ଲିଷ୍ଟ ମାଗିଛନ୍ତି। ପ୍ରତ୍ୟେକ ଡିଓକୁ ଲେଟର କରିଛନ୍ତି। ସେଇ ଲେଟରକୁ ଆଧାର କରିକି ଏବେ ପ୍ରେଜେଣ୍ଟ ଲିଷ୍ଟ ମଗାଯାଉଛୁ। ସେଇ ବିଷୟରେ ଆଲୋଚନା କରିବା ପାଇଁକି ଆମେ କଣ୍ଟାପଡ଼ା ନିଆଳି ବ୍ଲକ ଏକତ୍ରିତ ହେଇଛୁ। ମାନେ ଏ ସରକାରଙ୍କ ଠାରୁ କ'ଣ ଆଶା ରଖିଛନ୍ତି? ଏ ବିଗତ ସରକାରଙ୍କ ଠାରୁ ତ ଆମେ ବହୁତ ଅବହେଳିତ ନିର୍ଯାତିତ ହେଇଛୁ। ଆମର କୌଣସି କଥାକୁ ସେ କର୍ଣ୍ଣପାତ କରିନାହାନ୍ତି। ବହୁତ ଆଲୋଚନା ହେଇଛି, କିନ୍ତୁ ଆମର ଏଇ ସଂଘର ବି ଆମର ଗୋଟେ ଭଉଣୀ ଆତ୍ମହତ୍ୟା ବି କରିଛନ୍ତି। ବନଜା ଭଉଣୀ ଆମର କିନ୍ତୁ ସେ ଆତ୍ମହତ୍ୟା କଲା ପରେ ବି ବିଗତ ସରକାର ଆମ କଥା କୌଣସି କଥା ଶୁଣି ନାହାନ୍ତି। କିନ୍ତୁ ଏବେ ସରକାର ଆମ ସରକାର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆମ କଥାକୁ କର୍ଣ୍ଣପାତ କରିଛନ୍ତି। ଆମକୁ ବହୁତ ସାନ୍ତ୍ୱନାମୂଳକ କଥା ଦେଇଛନ୍ତି ଯେ ତୁମମାନଙ୍କ ପ୍ରତି ଅନ୍ୟାୟ ହେଇଛି, ତୁମ କଥା ଶୁଣାଯିବ। ବିଚାରକୁ ନେଇକି ତାଙ୍କ ଥ୍ରୋରେ ସବୁ ଲେଟର କରାଯାଇଛି। ଲେଟର ଲିଷ୍ଟ ଗଲେ ଆମ କଥା ଶୁଣିବେ ବୋଲି ପୁରା ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। କ'ଣ ଆପଣଙ୍କ ପ୍ରତି ଅନ୍ୟାୟ ହେଇଛି? କ'ଣ ଆପଣଙ୍କ ପ୍ରତି ଅନ୍ୟାୟ ହେଇଛି? ମ୍ୟାଡ଼ାମ୍ ଶୁଣନ୍ତୁ, 2001ରୁ ତ ଛଟେଇ କରିଛନ୍ତି। ଛଟେଇ ହେଲା ପରେ ତ ଆମେ ବହୁତ ଆନ୍ଦୋଳନ କରିଛୁ। ଆମକୁ ମାନେ ଭୁବନେଶ୍ୱରରେ ଯାଇକି ଦିନ ରାତି ଭାଇ ଭଉଣୀମାନେ ଆମର ପଡ଼ିଛନ୍ତି, ମାସ ଧରି ପଡ଼ିଛନ୍ତି। କହିଲା ପରେ 2009ରେ ବି ଇସ୍ତାହାର ଆସିଥିଲା, ସେଥିରେ ବି ଦେବେ ବୋଲି କହିଥିଲେ, ସେଥିରେ ସେ କଥାଟା ବି କର୍ଣ୍ଣପାତ କରିନଥିଲେ। କିନ୍ତୁ ଏବେ ସରକାର ତ ଆମକୁ ସାନ୍ତ୍ୱନାମୂଳକ ଦେଇଛନ୍ତି। ଆଉ ସାନ୍ତ୍ୱନା କ'ଣ ଦେଇଛନ୍ତି? ଯେ ସ୍ଥାୟୀ ନିଯୁକ୍ତି ଦିଆଯିବ। ଆପଣ ଭାବୁଛନ୍ତି ସ୍ଥାୟୀ ନିଯୁକ୍ତି ମିଳିବ? ନିଶ୍ଚିନ୍ତ ଏ ସରକାର ନିଶ୍ଚିନ୍ତ ଆମ କଥା ଶୁଣିବେ। ନ ଶୁଣିଥିଲେ ସେ କେବେ ବି ତାଙ୍କ ପାଖକୁ ଆମକୁ ଡାକିନଥାନ୍ତେ ଆଲୋଚନା ପାଇଁ। ଆମକୁ ଡାକିକି ଆଲୋଚନା କରିକି ଆମକୁ ପ୍ରତ୍ୟେକ ଡିଓକୁ ଆମର ଲେଟର କରେଇଛନ୍ତି। ସେ ନିଶ୍ଚିନ୍ତ ଶୁଣିବେ। ନ ଶୁଣିଥିଲେ ସେ ଷ୍ଟାର୍ଟିଂରୁ ହିଁ ଆମକୁ। ମୋ ନାଁ କବିତା ରାୟ। ମୁଁ ଅଣାନୁଷ୍ଠାନିକ ଯେଉଁ ସରକାର କାର୍ଯ୍ୟକ୍ରମରେ ଶିକ୍ଷୟିତ୍ରୀ ଥିଲି। ଆମକୁ 2001 ମସିହାରେ ତତ୍କାଳୀନ ସରକାର ଛଟେଇ କରିଦେଇଥିଲେ। ଆମେ ସେଦିନଠାରୁ ଅବହେଳିତ ଅଛୁ। ଏମିତିକି ଆମେ ମେଡ଼ିସିନ ଖାଇବାକୁ ବି ପଇସା ପାଇପାରୁନୁ। ତେଣୁକରି ଆମେ ବହୁତ ଥର ଦାବି ଜଣେଇ ବି ଆମକୁ ବିଗତ ସରକାର ଶୁଣିନଥିଲେ। ଏବେ ଯେଉଁ ଆମର ମୋହନ ସରକାର ଆସିଛନ୍ତି, ଆମ ସରକାର, ତେଣୁକରି ଆମ କଥା ଶୁଣିକି ଦାବି ସେ ଡିଓମାନଙ୍କୁ ଚିଠି କରିଛନ୍ତି ଯେ ସେମାନଙ୍କର ଲିଷ୍ଟ ଦିଆଯାଉ, କେତେ ଥିଲେ କେତେ ଛଟେଇ ହେଇଛନ୍ତି ଦିଆଯାଏ। ତେଣୁ ଏ ଯେଉଁ ବୟସର ଆସିକି ଆମେ କିଛି ବର୍ଷ ଯେଉଁ ବାକି ରହିଛି ଆମର ଆଶା, ସେତିକି ବର୍ଷ କାମ କଲା ପରେ ସରକାର ଯେ ଆମକୁ କିଛି ସାହାଯ୍ୟ କରି ଆମେ ବାକି ଜୀବନ ତକ ହେଲେ ସୁସ୍ଥ ରହିବୁ, ମେଡ଼ିସିନ ପତ୍ର ଆମର ସରକାର ବୁଝିବେ, କିଛି ଆମକୁ ପୁନଃ ନିଯୁକ୍ତି ମିଳିବ। ଆମେ ତ କୋଟି କୋଟି ଧନ୍ୟବାଦ ଦେବୁ ସରକାରଙ୍କୁ, ଭଗବାନଙ୍କୁ, ସମସ୍ତଙ୍କୁ ଯେ ଆମେ ଆମ ଇଜ୍ଜତ ସମ୍ମାନ ଆମକୁ ପୁଣି ଫେରି ପାଇଲୁ। ଆମେ ଦୀର୍ଘ 25 ବର୍ଷ ପରେ ସରକାର ଛଟେଇ ହେଲା ପରେ 2001 ମସିହାରେ ଆମର ସରକାର ଏହାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଲେ। ବନ୍ଦ କରିକି ଆମର ଇଜିଏସ୍ ସ୍କିମ୍ ଦେଲେ। ଇଜିଏସ୍ ସ୍କିମ୍ରେ ସେମାନେ ଏତେ ବଡ଼ ଗୋଟେ ଭୁଲ କଲେ ଯେ ଗଲା ସରକାର ଗୋଟେ ଅନ୍ଧ ସରକାର ଯାହାକୁ କୁହାଯାଉଛି ଧୃତରାଷ୍ଟ୍ର ସରକାର। ତେଣୁ ସେଭଳି ସରକାର ମାନେ ଏମିତି ଗୋଟେ ଅର୍ଡ଼ର କଲେ ଯେମିତିକି ତାଙ୍କ ସଂଘର କିମ୍ବା ତାଙ୍କ ଲୋକମାନେ ଯେମିତି ଲାଭବାନ ପାଇବେ ସେଇ ବାଟ କରି ଗୋଟେ ତା ଦେହରେ ଗୋଟେ ଲେଟର କଲେ ଯେ ଯେଉଁମାନେ ଥାଆନ୍ତୁ ପଛେ ତାଙ୍କ ଭିଲେଜ୍ କମିଟି ଯାହାକୁ ସିଲେକ୍ସନ୍ କରିବ ସେମାନେ ପାଇବେ। ତେଣୁ ଭିଲେଜ୍ କମିଟି ତ ନିଶ୍ଚିତ ଭାବରେ ତାଙ୍କର ଲୋକଙ୍କୁ ହିଁ ସପୋର୍ଟ କଲା। ତେଣୁ ଆମ ପିଲାମାନେ ବଳି ପଡ଼ିଗଲେ। ସେଥିପାଇଁ ଆମ ପିଲାମାନେ ବହୁତ ପିଲା ସାରା ଜୀବନ ଏମିତି ବହୁତ ଦୁଃଖ କଷ୍ଟରେ ରହିଛନ୍ତି। ସେମାନେ ବହୁତ ଅଭାବ ଅନାଟନ ଭିତରେ ଜୀବନ କାଟୁଛନ୍ତି। ସେମାନଙ୍କ କଥା ସରକାର ଅନ୍ଧ ସରକାର ଟୋଟାଲ ଶୁଣିଲେ ବି ନାହିଁ। ମାନେ ଯେତେ ଥର ଆମେ ଯାଇଛୁ ଟିଏମ୍ସି ଛକରେ ବାରମ୍ବାର ଆନ୍ଦୋଳନ ହେଇଛି, ବାରମ୍ବାର ଇଏ ହେଇଛି, ସବୁ ହେଇଛି, କିଛି କେହି ଶୁଣିଲେ। ତ ନ ଶୁଣିବାରୁ ଆମେ ଏମିତି ଭାବରେ 24 ବର୍ଷ କାଳ ଅବହେଳିତ ଭାବରେ ଆମ ପିଲା ଆମେ ସମସ୍ତେ ଏତେ ସବୁ ଇନଫର୍ମାଲ୍ ଟିଚର୍ସ ମାନେ କାନ୍ଦି ରହିଲୁ, କେହି ଶୁଣିଲେ। ଏବେ
आमर सरकार परिवर्तन होती आमर सरकार होउछन मोहन सरकार जे कि लोक मानकर सरकार ये सरकार को आम धन्यवाद दौचु जे से माने आम कथा पुणी शुणा व्यग्र होती एवं आम संघ सेक्रेटरी प्रेसिडेंट मान डकईकि आलोचना भी कराई आम यह शुणिक बहुत खुशी जे सरकार जदि शुणी आम किसी भी गोटे जदि व्यवस्था करते आम बहुत अनुष्ठानिक शिक्षक मैंने जहाँ जी दिन समय काल अच्छी से मैंने किसी पारिश्रमिक पाइक शेष जीवन हेले किसी हेले कटई पारते एथि आम सरकार को अनेक धन्यवाद दूची जेहेतु आमर फाइल को प्रोसीड करने से मनस्थ कर व्यग्र अच्छा आम सरकार तेणु मोहन सरकार को आम बारंबार धन्यवाद अर्पण करुँ। ଆମ ସରକାର ମୋହନ ସରକାର ଜିନ୍ଦାବାଦ।